ରଙ୍ଗ ଓ ଭାଇଚାରାର ପର୍ବ ହୋଲି ଚଳିତ ବର୍ଷ କୋଭିଡ୍ କଟକଣା କୋହଳ ମଧ୍ୟରେ ପାଳିତ ହୋଇଯାଇଛି। ଏ ବର୍ଷ ହୋଲି ଥିଲା ସ୍ୱତନ୍ତ୍ର ନିଆରା। ନିଜ ନିଜର ପରିବାର ସହିତ ହୋଲି ପାଳିଛନ୍ତି ନାରାୟଣପାଟଣା ସହରବାସୀ। କୋଭିଡ୍କୁ ଆଖି ଆଗରେ ରଖି ସରକାରଙ୍କ ନିୟମ ଅନୁସାରେ ନିଜ ପରିବାର ସହିତ ବେଶ ଧୁମ୍ଧାମ୍ରେ ପାଳିଛନ୍ତି ଏହି ଭାଇଚାରାର ପର୍ବକୁ। ଲୋକେ ପ୍ରାର୍ଥନା ମଧ୍ୟ କରୁଛନ୍ତି ଏ ସାରା ବିଶ୍ୱରୁ କୋଭିଡ୍ ଚାଲିଯାଉ ଏବଂ ପ୍ରତିବର୍ଷ ଭଳି ଆଗାମୀ ବର୍ଷରେ ହୋଲି ସମସ୍ତଙ୍କ ସହିତ ପାଳନ କରାଯାଉ। ନାରାୟଣପାଟଣାରୁ ଗିରିଧାରୀ ଖୋରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।